ହାରିଗଲ ଆଜ୍ଞା କାଲି ହାରିଗଲ। ଜୟ ଜଗନ୍ନାଥ। କାଲି ଆମର ବାପ ପୁଅର ବେଟ୍ ଚାଲିଥିଲା। ଯିଏ ଜିତିବ ସେ ପକୋଡ଼ା ପ୍ଲେଟ୍ଟା ଦେବ, ଆଉ ଯିଏ ହାରିବ ସେ ଯିଏ ହାରିବ ପକୋଡ଼ା ପ୍ଲେଟ୍ଟା ଦେବ, ଯିଏ ଜିତିବ ସେ ପକୋଡ଼ା ପ୍ଲେଟ୍ଟା ଖାଇବ। ଖାଇବ ତୋର କେଉଁଠି ବି ମୋର ମୁମ୍ବାଇ। ଆମ ବାପ ପୁଅର 2 ଜଣ ଯାକ କାଲି ବ୍ୟାଟ୍ ପଡ଼ିଥିଲା। ତ ଆମେ କାଲି ମୋର 4ଟା ଇନୁଟ୍ ହାରିଛୁ। ହାରିବା ଆଉ ସମ୍ଭବ? 3 ଥର ହାରିଲୁ ନା। ତୋ ମନ ଦୁଃଖ। ମୋ ପୁଅ କାଲି ଜିତି ଯାଇଛି। ଜିତିଛୁ ବହୁତ ଖୁସି। ତୁ କାଫିଆ ନାହିଁ ଆରସିବି। ତୋତେ କୋଉ ଖେଳ ବେଶୀ ଭଲ ଲାଗେ? ବିରାଟ କୋହଲି। ସତରେ? ତାର କ'ଣ ତୋତେ ଭଲ ଲାଗେ? ବିରାଟ କୋହଲି ଭଲ। ବିରାଟ କୋହଲି ଭଲ ବ୍ୟାଟିଂ କରେ। ହଁ ବିରାଟ କୋହଲି ଭାରି ପସନ୍ଦ ନାଇଁ? ଆମର ସାର୍ ତ କାଲି ଇଞ୍ଜୁର୍ଡ ହେଇଗଲେ ଆଉ ନହେଲେ କାଲି ଦେଖି ଯାଏ ତ ଆଉ ଆମେ ଜିତୁ କାଲି ହାରିଯାଇଛୁ ହେଲା। ତଥାପି ମନ ଦୁଃଖ ନାହିଁ। ତ ତାହେଲେ ତୁ ପକୋଡ଼ା କାଲି ଖାଇବୁ? କାଲି ତ ନାହିଁ, କାଲି ସଂକ୍ରାନ୍ତି। ତୁ ଖାଇବୁ ବୁଧବାର ଦିନ। ଗୁରୁବାର କି ବୁଧବାର? ଠିକ୍ ଅଛି। ଆଉ ଏକି ଖାଇବ ନା ମୋତେ ବି ଦେବୁ? ସତରେ? ବାପ ବହୁତ ଦିନ ଯାକ ଖାଇବା ଦିଦିକି ନେବ କି ନେବନି? ସିଏସ୍କେ ହେଲା କି? ସିଏସ୍କେ ତ ଆମର ପସନ୍ଦ ନାହିଁ। ହଉ ଶୁଣୁ ମୁଁ ଦଳ ଚେଞ୍ଜ କରିଦେଲି ହେଲା। ମୁଁ ଆଉ ମୁମ୍ବାଇ ନାହିଁ, ମୁଁ ଆର୍ ହେଇଗଲି। ରାସ୍ତା ମିଳିଗଲା ହେଲା। ଯାଟା ଯୋଉ କୋଟି ଆମେ ସେଇ କୋଟି। ବିରାଟ କୋହଲି ତମ ଆରସିବି ବାଲାକୁ ଆମର ପସନ୍ଦ ନାହିଁ। ଆଉ ଯାହାହେଲେ 5 ଥର ନେଇଯିବ ହେଲା। ତମେ ଆମ ପଟେ ହେଲେ ତମେ ବହୁତ ଥର ଜିତିବ। ଥରେ ଏଇଥର ଖାଲି ଆରଥରକ ଆଣ୍ଠୁ ଦେଇଛ କହିଲା ବା ସବୁଥର ଜିତିବ। ଆମେ 5 ଥର ନେଇଯିବୁ ହେଲା। ଆରେ ଶିଖ ଟିକେ ଆମର। ଆଉ ତମେ କିରଣ କରି ଆରଥରକ ଜିତିଗଲେ ଏଇଥର ଆରଥରକ ପୁଣି ଜିତିବ। କି ଆଉ ମୁଁ ଟିକେ ଋତୁ ସରମର ଗୋଡ଼ଟା ଟିକେ ଖରାପ ହେଇଗଲା, ନହେଲେ ପିଟିଥାଏ ଖାଲି ହେଲା। ବୁଝିପାରିଲୁ? ଜୟ ମୁମ୍ବାଇ। ଜୟ ଭାରତ। ନାଇଁ ଠିକ୍ ଅଛି। ଆରସିବି ଜାଗାରେ ଭାରତ କହିଦେଇଛୁ। ଧନ୍ୟବାଦ। ଭଲ ପିଲା।